ଆଶା ଥିଲା, ପ୍ରାର୍ଥୀପତ୍ର ଦାଖଲ ହେବ, ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ହେବ, ଛାତ୍ରୀମାନେ ଭଲ ଏବଂ ସଠିକ୍ ପ୍ରତିନିଧିମାନଙ୍କୁ ଚୟନ କରିବେ ଏବଂ ନୂଆ ନେତୃତ୍ୱ ପାଇ କଲେଜ ପରିବର୍ତ୍ତନର ଆଭାସ ପାଇବ। କିନ୍ତୁ ତାହା ହୋଇପାରିଲା ନାହିଁ। ନୟାଗଡ଼ ଜିଲ୍ଲା ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟରେ ହେବାକୁ ଥିବା ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରାଯାଇଛି। କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇପଡ଼ିବେ। କାରଣ ଏଠି କାହାର କଥା ଠିକ୍ଠାକ୍ ଜଣାପଡ଼ୁନାହିଁ। ପ୍ରିନ୍ସିପାଲ ଗୋଟେ କଥା କହୁଛନ୍ତି, ଛାତ୍ରୀମାନେ ବି ଆଉ ଗୋଟେ କଥା କହୁଛନ୍ତି। I card renew କରିବା ବାହାନାରେ ପିଲାଙ୍କଠୁ ସିଗ୍ନେଚର ନେଉଛନ୍ତି, ନେଇକି ଆପ୍ଲିକେସନ୍ କରିକି କହୁଛନ୍ତି ଯେ ଆମ ପଟେ ପିଲା ଚାହୁଁଛନ୍ତି ଏତିକି, ମାନେ ଇଲେକ୍ସନ୍ ହେବନି ବୋଲି, ନମିନେସନ୍ ହେବନି ବୋଲି। ତ ଆମେ କହିବାରୁ ସେ ମ୍ୟାଡ଼ାମ୍ କହୁଛନ୍ତି ଯେ ମାନେ ଇଲେକ୍ସନ୍ ବନ୍ଦ କରା ଦିଆଯାଉ, ପିଲା ଏତିକି ଇଣ୍ଟରେଷ୍ଟେଡ୍ ନାହାନ୍ତି, ଏକ୍ଜାମ୍ ପାଇଁ ଡିଷ୍ଟର୍ବାନ୍ସ ହେଉଛି। ଆମେ ଚାହୁଁଥିଲୁ ଇଲେକ୍ସନ୍ ହଉ। ତ I card renew ହେଇନି ଆଉ ତ ନମିନେସନ୍ ହେବନି। ଯଦି ଆଜି ରେନ୍ୟୁ କରୁଛନ୍ତି I card, ତାହେଲେ ଆଉ 2 ଦିନ ପୂର୍ବରୁ କରିଥାନ୍ତେ। ଆଜି କ'ଣ ନମିନେସନ୍ ଆଜି ହିଁ ରେନ୍ୟୁ କ'ଣ ପାଇଁ ହେବ? ଆର ବର୍ଷ ଆମେ ଭୋଟ ଦେଇଥିଲୁ, ଆମର ମନି ରିସିପ୍ଟରେ କହୁଛନ୍ତି ଭୋଟ ଦେଇକି ଆସିବ, ରେନ୍ୟୁ କିଛି ବି କହିନଥିଲି। ମାନେ ଆମେ 2 ବର୍ଷ ଏବେ ଫାଇନାଲ ଇୟର ହେଲାଣି, ଆମର ଗୋଟେ ବର୍ଷ ରେନ୍ୟୁ କରିଥିଲେ, ଆଉ 2 ବର୍ଷ କରିନାହାନ୍ତି। ଆଜି କ'ଣ ପାଇଁ ରେନ୍ୟୁ ବୋଲି କୁହାଉଛି? ବର୍ତ୍ତମାନ ସାର୍, ସ୍ଥିତି ଏଇଆ ହେଉଛି ଯେ ମେଜରିଟି ପିଲା ଲେଖିକିରି ଦେଇଛନ୍ତି ଯେ ଆମର ଇଲେକ୍ସନ୍ କରା ନଯାଉ, ଆଉ ନୋମିନେସନ୍ ବି ଫାଇଲ୍ କିଛି ହେଇନି, କିଛି ଫର୍ମ ବି ପଡ଼ିନି ଏପର୍ଯ୍ୟନ୍ତ। ତାପରେ ଆମର ତ କ୍ୟାନସଲ୍ ହେବ 12ଟା ପରେ। ନୋମିନେସନ୍ ଯେହେତୁ ଫାଇଲ୍ ନହେଲା, ତେଣୁ ସେଟା ନିୟମ କହୁଛି କ୍ୟାନସଲ୍ ହେବ। ନୋମିନେସନ୍ ଫାଇଲ୍ ନହେଲେ କେମିତି ହେବ? ସିଲେକ୍ସନ୍ଟା ବି ପିଲା କହୁଛନ୍ତି ଇଲେକ୍ସନ୍ ହେବନି କି ସିଲେକ୍ସନ୍ ହେବନି। ସେମାନେ I card renewal ନ ଦେଖେଇଲେ କେମିତି ଦେବେ ତାଙ୍କୁ? ସେଇଟା ତାଙ୍କର ଭୁଲ ନା? ସେମାନେ I କାର୍ଡକୁ ରିନ୍ୟୁଆଲ୍ ବି କରିନାହାନ୍ତି। ମୁଁ ଯେତେବେଳେ ମୋତେ ପ୍ରଥମେ ଆସି କିନ୍ତୁ ଅନ୍ୟ ପକ୍ଷରେ ନୟାଗଡ଼ ସ୍ୱୟଂ ଚାଳିତ ମହାବିଦ୍ୟାଳୟରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲେ ଦୁଇ ପକ୍ଷର ପ୍ରତିନିଧିମାନେ।